Coca-Cola, alumatal chola, Coca-Cola, alumatal chola, Coca-Cola, Coca-Cola, mere babulala, Coca-Cola, mere babulala, Coca-Cola, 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 alumatal chola, Horsi Horsi Priyadarshi ଆଲେ ନାନୀ କୋଡେ ପଳଉଛି ନାନୀ କୋଡେ ପଳଉଛି ହଁ ଡାକନ ଆକାଶ ତଳଜିବି ବସିକି ମୁଣ୍ଡରେ ମାର ବର୍ଷାରେ ଧରିଲୁ ଆଉ ଗୋଟେ ମାଉସୀ ଅଛି ନମସ୍କାର ନା ତୁ ମୁଣ୍ଡରେ ମାରି ମୁଣ୍ଡିଆ ମାରି ତାପନ ପରା ଆଠ ଦିନ ହେଲାଣି ଲଗେଇଛି ମୁଁ ତମ ବୁଝି ମତେ କୁହ ସେ କାଲି କହୁ ସେ ଗୋରୁ ଆଡ଼ କଣ ବରାହ ଆକ୍ରମଣ ହେଇଛନ୍ତି ଯାଇଥିଲେ ଫେରୁଛନ୍ତି କୁହ ଆସିବେନି କୁହ ହେଇ ମାଉସୀ ଗୋଟେ ଦିଅ ମୋ ଫୋନଟା ଟିକେ ତଳୁ ଆଣିଦେଲୁ ସାନ ଅଙ୍କଲ ପାଖକୁ ଟିକେ ଫୋନ କରିଦେବୁ ନହେଲେ ଅଙ୍କଲ ଲଗେଇ କହୁନୁ
ମୋ ପୁଅକୁ ଟିକେ ଆଶୀର୍ବାଦ ଦେଇ ଦିଅନ୍ତୁ। ମୁଣ୍ଡିଆ ମାରେ ମୁଣ୍ଡିଆ ମାରେ ବାବୁ। ମାଲିକ କର ମାତା ରାଣୀ ଖଣ୍ଡନ କର ମା